चिकेन तरकारी चिनीटा बोधे पड़ी था तेल गरम है टाइम रे ना एबे जो पकेला कौन कौन करियो टिके जब तुम पानी न दब नहीं आसि कदली पत्र बाड़ी काटिक कदली पत्र तो सब तो डाडी के एटा कौन बा कहाड़ी पानी छणावा आरो एई पटे आसियो पानी बड़ा पाऊ केमिति रोसई करी देला कौन रेसिपी टा कोंडे सिखा सिखा टिके ताकतरु गरम कर देली टिके मसला नहीं ढंग पानी टिके पानी बोलता पकार झोल हला गरम कर देली पिठा खाया खाली एते सुंदर बोले मसला लंका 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 के लंका मुंड हला ये माने कहले ना भल पकार मसला पड़ीबनी मसला पड़ीबनी टोटल किछि पड़ीबनी मन से रोसई करियो केमिति पड़े सुजी जीवनी सिमे खाइबनी डालमा खाइबनी संतरा खाइबनी ये खाइबनी रोजनी कोई चिकेन बढ़िया रे चिकेन भी चिकेन बड़ा बढ़िया रे तो माछ ने माछ भी रखी देई रखो दीदी खाइबो न खाइबो रखी दी हां माने ना जो ये कौन तो जो ये कोडा रोजनी नागारे थिबो आसो हां खाइबो छनी जगी थो बारी खुड़ी का जाइछनी कोन बाजार से बारी जगी थो बिरी माकड़ खाइ दउछनी कोन एटा जे पळेयो कौन कुछ ना मो खिलेडो भल लागला के ना तेडा तेडा ये हम ये लोग हाथ पर पड़ो अधे दिन होला अधे जरे बड़ा बड़ा खोबाड़िया कथा जे पको पका पकोना चिकेन से मोर काई हाथ है कोन धोए पड़ियो ए भाव जब के भाव आसा आसा पक्की बाबा ओके हम काई ना तो है कुछ घाटी हो अरे हल्दी में बोला हल्दी न खेला जो चिकन मागे लेग पीस देखि बहुत लेग पीस आता कराटा पड़ा हला कोरे कोई तो खोजी आवली एटा फोटो शूट पे फट से दोनों में कर दीजिए मसला पक गया तो हो मसला कौन बेसी हो हम को जान तो मोर 1.5 किलो हिसाब रे मसलाटा रेडी कर सब के दाल दिखि ले बाइक सब में कर मसला छोटा काई बेसी रखिए की मोर बेसी रखिए ना भल लागियो नहीं झोला रखिले मसलाटा बेसी दरकार ना लागी झोला दिन रे कसा करे मसला बेसी आवश्यक नहीं और को झोला रखिले ने अलग पानी दिए नहीं से बाहरी बाहरी तापर ये गैस को बढ़े दो ने ए ठीक होछि सेति में मजा जो घट गिनी में हल्दी आटे पड़ी होई ना एनी पालो परी धान देबो पालो पहिले मो पालो को मुसा काटी परिबेनी हे जो कोजनी पटा पड़तला मुसा गळी होतला कंडे तू कहीं चुपचाप होई चुकी रे
ପରିବା କ'ଣ ଅଛି? ପରିବା ବିଲାତି ଅଛି, ବାଇଗଣ ଅଛି, କାକୁଡ଼ି ଅଛି, କଞ୍ଚା ଲଙ୍କା ଅଛି ଆଉ କାକୁଡ଼ି ଦେଶୀ କାକୁଡ଼ି? ହଁ ସେ ନାଲା ହେଇଯାଇଛି ମା ଦେଶୀ କାକୁଡ଼ିଟା। କେତେ ଲେଖା କେଜି? କାକୁଡ଼ି କିଲୋ 40 ଟଙ୍କା, କଲରା 40, ସିମ 40, ବିଲାତି 40, ପୋଟଳ 40, ବାଇଗଣ 20। ରଖିବ କି କ'ଣ? ପରିବା ଆଣିଛନ୍ତି ସବୁ ବାସି ପଇସା ଥିଲା ତ ମୋ ସାଙ୍ଗରେ ନେଇଛନ୍ତି ମାଲ ତମେ ନଥିଲା ମୁଁ କାଇଁ ଅପାଇଲି କରିବି। ନେଇନଥିବ ସବୁ ଆଣିଛନ୍ତି ବାଇଗଣ ଖାଇବନ ଟମାଟୋ ଖଣ୍ଡ ଅଛି ମାସରୁ ଆର ବାରିକୁ ପୁଣି ହବ। କାକୁଡ଼ି ଫାକୁଡ଼ି ଅଛି? କାକୁଡ଼ି ଅଛି। କାକୁଡ଼ି ଖିଆ ଖାଇବ? ଆନ ଦଉନା ଅଧ କିଲୋ କାକୁଡ଼ି କିଲୋ କେତେ? ଚାଲ ମୁଁ ଦଉଛି ଅଧ କିଲୋ କୋଡ଼ିଏ ଟଙ୍କା। ଆଉ ଦିଅ ଅଧ କିଲୋ ଦିଅ କାକୁଡ଼ି। ସେ ଝିଅକୁ ମୁଁ ସେ ନାଇଥିଲି ଭାଉଜ ନା ଅଛି ଆଣିଲେ ମୁଁ ପଇସା ଆଶାରେ ମାଗୁନଥିଲି ମା ମୁଁ କହିଲି କ'ଣ ରଖିବୁ ମା ତୁ ରଖିବୁ ନା ନାଇଁ ମୁଁ ରଖିବିନି ଭାଉଜ ଆଇଲେ ରଖିବୁ ମୁଁ ପଳେଇଲି ପଇସା ତାଙ୍କ ମୁଣ୍ଡକୁ କାଇଁ ବୋଝ ଦେବି। ଏଗୁରା କ'ଣ ମାଟି ଆଳୁ? ହଁ ମା ମାଟି ଆଳୁ ବିରି ଛୁଇଁ କଖାରୁ ଅଛି। ଆଉ ମୋତେ ଅଧ କିଲୋ ଦିଅ କାଲି ସଂକ୍ରାନ୍ତି। ସାରୁ ସାରୁରୁ ଆମ ସେଠିକି ଥିବ ବୋଧେ। ଅଛି ସିଧା ସିଧା କାକୁଡ଼ି ଦେବେ ବଙ୍କା ଦେଢ଼ା ସିଧା ଯେ ନାଲା ହେଇ ଚୋପା ଛଡ଼େଇବାକୁ ପଡ଼ିବ କାହିଁକି ନା ଯେଉଁ ଦେଶୀ କାକୁଡ଼ିଟା ଧୋଇ ଦେଲା ନାଲା ହେଇଯାଏ। ପଳେଇବ ଖାଇବା ମଣିଷ କି ସିମ କିଲୋ କେତେ କ'ଣ ନେଉଛ ସିମ 40 କିଲୋ ମୋତେ 250 ଖଣ୍ଡେ ଦିଅ। ରାଇତା କେତେ? ଅଧ କିଲୋ କୋଡ଼ିଏ ମୋତେ 250 ସିମ ମୁଁ ନେଇଯିବି ଆଉ। ଜରି ଫରି କିଛି ନାହିଁ? ଜରି ଆଣିଛି ଯେ କ'ଣ ଗୋଟେ ଜାଗା ନେଇଛୁ ଜାଣି ଯା ଯେଉଁ ସେ ସିଡ଼ି ପାଚ ଅଛି ଯେଉଁ ପାଚ ନେଇ ଆସିବ ସିମ ଆଣିଛନ୍ତି ମୁଁ 250 ସିମ ରଖିଦେବ। କଞ୍ଚା ଲଙ୍କା କେତେ ଅଛି? 100 ଟଙ୍କା 110 ଟଙ୍କା ଦେଇଛି ଏଇଥିରେ। କଞ୍ଚା ଲଙ୍କା ଅଛି ପରା ଅଛି? କଞ୍ଚା ଲଙ୍କା ଆଣିଛନ୍ତି ନା ଏବେ ଟମାଟର ବାଇଗଣ କୋବି ବି ଆଣିନାଛୁ ଆଣିଛନ୍ତି ଏଇଗୁରା ଖାଲି ଏଇ ଯେଉଁ ସିମ ଏଇଗୁରା ରଖିଦେବା ବେଶୀ ରଖନି ବା ରହିବନି 250 ରଖିବା କାଲିକି ଭାଜିଦେବି ଆଉ ପୁରେଇ ଦେଲୁ ସେ ଘର ଭିତରେ 250 ସିମ ଦେବ। କଲରା କଲରା ହେଉଛି ଖାଇବା କାକୁଡ଼ି ତା ଦେହରେ ମାରିଦେବି। ପଳେଇଲା ବେଶୀ ସୁଟିଂ କରୁଛ ମୁଁ କଲରା 250 ଏବେ ତ ସବୁଆଡ଼େ ସୁଟିଂ କାଲି ତାଲମା ଚିକେନ କଷା ହେଇଗଲାଣି? ଗ୍ୟାସ୍ କଷା ହେଇଛି ଗୋଇନ ତମେ ରୋଷେଇ ଶିଖିଛ? ସେତେବେଳେ କ'ଣ ରହୁଥିଲୁ ମୁଁ ବିନା ରୋଷେଇରେ ଆଜି ଫାଷ୍ଟ ଟାଇମ୍ କରୁଛି। ହଁ ଘର ମାନେ ବେଶୀ ଏଇ ଧନିଆ ପତ୍ର ପଡ଼ିବ ଖେଳେଇ ଦେବନି ଗୋଟାଏ ଜାଗାରେ ଓଦା ହେଇଯାଇଛି ପଡ଼ିଯାଇଛି ପଡ଼ିବ ଧଣିଆ ପତ୍ର ତ ଆଗରୁ ଆଣିକି ଧୋଇଦେବ ରଖିଦେବ ଶୁଖେଇ ଦେବ କାଟିବ। କ'ଣ କହୁଥିଲା ନିଗମାନନ୍ଦ ବାବୁ କୁଆଡ଼େ ପଳେଇଲେଣି? ଶେଷ କ'ଣ ତରକାରୀ ହେଇଗଲା କେମିତି କ'ଣ? ଖାଇବା ଆଉ କ'ଣ
ଆଉ କିଛି ଜାଣିନ ନା କ ଖାଇବା ଚିକେନ ଲେଗ ପିସ୍ ଚିକେନ କଣ କୁରକୁରୁମା ଚିକେନ କୁରକୁରେ କଣ କୁରକୁରେ ଏକ୍ସଟ୍ରା ହେଲା ମୁଁ ଜାଣିବି ତବେ ତ ପ୍ରୋସେସ ସେମ୍ ପ୍ରୋସେସ ଗୋଟା ପଚାରିଲେ ମାନେ ପୁଣି ତ ଗୋଟା ନାଁ କହିବି 10 ଲକ୍ଷ କହୁଛି 10 ଲକ୍ଷ ଦେଲେ ସିଏ ନେବେ 5 ଲକ୍ଷ ସିଏ ତ ପାଖରେ 10 ଲକ୍ଷ ଆରେଷ୍ଟ ହବ ଇଏ ଆଗେ ଆରେଷ୍ଟ ହବ ଏଇ ମନୋଜ ନାୟକ କେସ୍ ଦେଇଛି ତୁ କଣ ଗପୁଛୁ ସେଇଟା କାହାର କଣ ସେଇଟା କଣ ହଉଛି ଫୁଟିବ କୁକୁର ଚଢବା କଣ ଖାଉଛୁ ଚିକେନ କଲି କେମିତି ଲାଗୁଛି ଟେଷ୍ଟ ହାତରେ କହିଦେ ହାତରେ ସାଡ଼େ କୁହ ସେ କଣ ଏମିତି କଣ କହୁଛି ରୋଷେଇ କିଏ କରୁଛି ରୋଷେଇ କିଏ କରୁଛି ମାମା ନା ମୁଁ କରୁଛି କଣ କହୁଛି ତ ଦେହ ସାବିତ୍ରୀ କଣ ସେ ସାବିତ୍ରୀ ଦେ ଧର ଏଇଠିକେ ଆଉ ଟିକେ ଖାଇଦେ ମା ଭୂତ ଲାଗିଥିଲା ମନ୍ଦିର କୋଉ ଭୂତ ଲାଗିଥିଲା ଲାଗିଥିଲା ବୋଉ ଲାଗିଥିଲା ଲିପିସନକୁ ଲାଗିଥିଲା ଆଉ ବି ବୁଲୁଛନ୍ତି ଭୂତ ଦେଖା ଖାଲି ପତରେ କଣ ଭିଡ କରିଦଉଛ ଏଇ ଲୋକର କେବଳ ଖାଇବା ଭାତ ଦେଇନା ସେ ଭିଡିଓ କଲେଣି ମୁଁ ନେଇକି ଆଇଲି ସିଆଡେ ଚଲା ये मार हम मार दियो ଲୁଣ ନୁହେଁ ମତେ ଅଳ୍ପ ଦେଶ ଦେ ना जम्मा सुला दो मते दिटा कंटा पिस अधिका दबनी अधिका देले तमे खाइब ଆମର ଏଇଠି ଅଛି ଆହୁରି भाई साथ चिकन ହେ ତମେ ବସମ ଖାଇକି ସେ ଆଣିବ ସେ କ'ଣ ଦରକାର ଅଛି କ'ଣ 2 ଘଣ୍ଟା ବାଡ଼ିବ ନା ଏଇଠି ଆମ ଖାଇବାକୁ ସେଇ ଏଇ କରି ଅଛି ତରକାରୀ ତମେ ଖାଇବ ମୁଁ ଏତେ ଖାଇବିନି ଗୋଟେ କାମ କର ମୁଁ କହୁଛି ସେ ଲେଗ ପିସ୍ଟାକୁ କାଢ଼ିଦେ ମୁଁ କହୁଛି ଭାଉଜ ଏଇ ତରକାରୀ ଥୋଇ ଦିଅନ୍ତୁ ଏଇଠି ପରେ ଖାଇବେ ଯଦି ଏଇ ତରକାରୀ ଖାଆନ୍ତୁ ଖାଇବୁ ନେବ ଆଉ କ'ଣ ଏଇଠି ତରକାରୀ ବସ ପଡ଼ିଲା ଏଇଠୁ ଖାଆନ୍ତୁ ଖାଇଲେ ନେବେ ସେଠୁ ତମେ ଏଇ କଂସାଟା ଇଆଡ଼େ ଘୁଞ୍ଚେଇଛ ତମେ ଏଥର ଖାଉନ ମୁଁ ଏତେ ଖାଇବିନି ଖୁଆଇଛି ଆଳୁ ଗୁଡ଼ା ଦେବ ଆଉ ତୋ ସ୍ତ୍ରୀ ଆଜି ପଳଉଛି କ'ଣ କହ